ବାହାହେଛୁ ତୁମ ଘଇତା ତୋର କୋଉଠି ସେଗୁଡା ଆସିବ ତୋ ପାଇଁ ସ୍ୱାମୀ କଣ ଘଇତା କଣ କିଛି ନୁହଁ ଯାହାର ଘଇତା ଥାଇକିରି ଟଙ୍କା ପାଇଁ ଗାଧେଲା ବେଳେ ଲଙ୍ଗଳା ଭିଡିଓ କରିକି ଛାଡେ ୟୁଟ୍ୟୁବରେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧଉଛି। ବର୍ତ୍ତମାନ ମୁଁ ଯୋଉ ସାବୁନଟା ଲଗେଇବି ଏ ସାବୁନଟା ଲଗେଇ ସାରିଲା ପରେ ଦୁନିଆ କହିବ ପ୍ରଥମେ ଆପଣ ସୁପ୍ରିୟା ସାବୁନ ବାଇ ଆଇଟିସି। এই সাবুন বর্তমান মু মুহরে লগাইলি আপরে তেল লগাইবি। ঘন কেশর রহস্য এই আদিবাসী তৈল যুয়াড়ে লগাউছ লগাও। হেলো এ যে টঙ্কা পাই নিজের রঙ্গলা ভিডিওକୁ ୟୁଟ୍ୟୁବରେ ଛାଡ଼େ ତାକୁ କ'ଣ କୁହାଯାଏ ତୁ କହୁନୁ? ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍। ୟୁଟ୍ୟୁବ କୁଇନ୍ ନା ମୋ ବାପ ଅଭଦ୍ର ଅଭଦ୍ର ମୁଁ